ବାଗଦେବ ଟ୍ୟୁଟର କୁ ମୁଁ ଆଜି ଆପଣଙ୍କୁ ପୁଣିଥରେ ସ୍ୱାଗତ ଜଣାଉଛି। ତେବେ ଆଜି 2020ର ସମସ୍ତ କରେଣ୍ଟ ଆଫେୟାର୍ସ ଗୁଡ଼ିକୁ ଆମେ ଜାଣିବା, ଯେଉଁ କରେଣ୍ଟ ଆଫେୟାର ଗୁଡ଼ିକ ଆମର ସମସ୍ତ ଆଗକୁ ଆସୁଥିବା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତେବେ ରିସେଣ୍ଟଲି ଭିକୋ ଓ ୟେସୁ ପାସ୍ଡ ଆୱେ, ହି ୱାଜ୍ ଦି ଆସେମ୍ବ୍ଲି ସ୍ପିକର ଅଫ୍ ଡ୍ୟାଚ୍ ଆସେମ୍ବ୍ଲି। ତାହେଲେ ଭିକୋ ଓ ୟେସୁ ଯେଉଁ ଏବେ ମରିଗଲେ, ତାହେଲେ ସେ କେଉଁ ବିଧାନସଭାର ସ୍ପିକର ଥିଲେ? ନା ନାଗାଲାଣ୍ଡ ବିଧାନସଭାର ସେ ସ୍ପିକର ଥିଲେ। ଫାର୍ଷ୍ଟ ୱାଜ୍ ଦି ନେମ୍ ଅଫ୍ ଦି ୱାର୍ଲଡ୍ସ ଓଲ୍ଡେଷ୍ଟ ଡ୍ୟାସ୍ ଦାଟ୍ ହାଜ୍ ରିସେଣ୍ଟଲି ଡାଏଡ୍ ଇନ୍ ତାଞ୍ଜାନିଆ। ତାହେଲେ ଯେଉଁ ଫାର୍ଷ୍ଟଟା ଏବେ ତାଞ୍ଜାନିଆଠାରେ ମରିଗଲା, ତାହେଲେ ସେଇଟା ଗୋଟେ କ'ଣ ନା, ସେଇଟା ଗୋଟେ ହେଉଛି ରାହିନୋ, ବା ତା ନାଁ ସିଏ ଗୋଟେ ରାହିନୋର ନାଁ, ଠିକ୍ ଅଛି। ହୁ ଏମଂ ଦି ଫଲୋଇଂ ହାଜ୍ ବିକେମ୍ ଦି ୟଙ୍ଗେଷ୍ଟ ବୋଲର ଟୁ ଟେକ୍ 100 T20 ୱିକେଟ୍ସ। ତାହେଲେ କିଏ ହେଉଛନ୍ତି ସବୁଠାରୁ ୟଙ୍ଗେଷ୍ଟ ବୋଲର ଯିଏକି T20 ଖେଳରେ 100 ୱିକେଟ୍ ନେଇଛନ୍ତି? ନା ସେ ହେଉଛନ୍ତି ମୁଜିବ୍ ୟୁଆର୍ ରହମାନ। ହୁ ଏମଂ ଦି ଫଲୋଇଂ ହାଜ୍ ବିନ୍ ନେମ୍ଡ ଆଜ୍ ଇଣ୍ଡିଆନ୍ସ ଫାଷ୍ଟ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ତାହେଲେ କିଏ ନାମ ପାଇଲେ ଗୋଟେ ଇଣ୍ଡିଆନ୍ସ ଫାଷ୍ଟ ଚିଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ? ନା ବିପିନ୍ ରାଉତ, ଯିଏକି ଏବେ ଆର୍ମିରେ ଆପଏଣ୍ଟେଡ଼୍ ହୋଇଛନ୍ତି। ରିସେଣ୍ଟଲି ଫାଇନାନ୍ସ ମିନିଷ୍ଟର ସୀତାରମଣ ହାଜ୍ ଲଞ୍ଚଡ୍ ଆନ୍ ଅକ୍ସନ୍ ପ୍ଲାଟଫର୍ମ ନେମ୍ଡ ଆଜ୍ ଡ୍ୟାସ୍ ଫର୍ ଆସେଷ୍ଟ ଆଟାଚ୍ ବାଇ ବ୍ୟାଙ୍କସ୍। ହେଲେ ସେ ଯେଉଁ ଫାଇନାନ୍ସ ମିନିଷ୍ଟର ସୀତାରମଣ ଯେଉଁ ଲଞ୍ଚ କରିଛନ୍ତି ସେ ପ୍ଲାଟଫର୍ମଟା, ତା ନାଁ ହେଉଛି ଇ ବି କ୍ରେ। HDFC ଲାଇଫ୍ସ ହାଜ୍ ପାର୍ଟନର୍ ଡ୍ୟାସ୍ ଟୁ ଅଫର୍ ଇନ୍ସୁରାନ୍ସ ଥ୍ରୁ ଏମ୍ କମ୍ ପ୍ଲାଟଫର୍ମ। ତାହେଲେ କାହା ସହିତ HDFC ବ୍ୟାଙ୍କ ପାର୍ଟନର କରିଛି? ନା ପେଟିଏମ୍ ସହିତ ପାର୍ଟନର କରିଛି। ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଣ୍ଡିଆନ୍ ଷ୍ଟେଟ୍ ୱିଲ୍ ହୋଷ୍ଟ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଇନ୍ ଜାନୁଆରୀ 2020? ତାହେଲେ କେଉଁ ଭାରତୀୟ ରାଜ୍ୟ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2020 ଜାନୁଆରୀ ମାସରେ ଯେଉଁଟା ହୋଷ୍ଟ କରିଛି, ତାହେଲେ ସେଇଟା କେଉଁ ରାଜ୍ୟ? ନା ଆମ ଭାରତର ଓଡ଼ିଶା, ଯେଉଁ ଭାରତର ଆସାମ ରାଜ୍ୟ ତାକୁ ହୋଷ୍ଟ କରିଛି। ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଣ୍ଡିଆନ୍ ଷ୍ଟେଟ୍ ହାଜ୍ ଆଚିଭ୍ଡ ଦି ଫାଷ୍ଟ ରାଙ୍କ ଇନ୍ ଦି କମ୍ପୋଜିଟ୍ SDX ଇଣ୍ଡେକ୍ସ? ତାହେଲେ କିଏ ପ୍ରଥମ ସ୍ଥାନ ଅଧିକାର କରିଛି କମ୍ପୋଜିଟ୍ SDX ଇଣ୍ଡେକ୍ସରେ? ନା କେରଳ ପ୍ରଥମ ସ୍ଥାନ ଅଧିକାର କରିଛି। ଆକର୍ଡିଂ ଟୁ ଦି ଇଣ୍ଡିଆ ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟ 2019, ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଣ୍ଡିଆନ୍ ଷ୍ଟେଟ୍ ଗ୍ରୀଭ୍ ଦି ମ୍ୟାକ୍ସିମମ୍ ଫରେଷ୍ଟ ଆଣ୍ଡ ଟ୍ରି କଭର୍ ଇନ୍ ଦି ଲାଷ୍ଟ ଇୟର୍ସ? ହେଲେ 2 ବର୍ଷ ଭିତରେ ସବୁଠାରୁ ଅଧିକ ଫରେଷ୍ଟ ଏରିଆ କାହା ପାଖରେ ଅଛି? ନା କର୍ଣ୍ଣାଟକ ପାଖରେ ଅଛି, ଯେଉଁଟାକି ଗୋଟେ ଏବେ ଗୋଟେ ରିପୋର୍ଟରୁ ଜଣାପଡ଼ିଲା। ହ୍ୱିଚ୍ ଅଫ୍ ଦି ଫଲୋଇଂ କଣ୍ଟ୍ରି ୱିଲ୍ ଡେଭଲପ୍ ବ୍ୟାକ୍ଟ୍ରିକ୍ୱାଲ ଏୟାରପୋର୍ଟ ଆଜ୍ ଆନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ? ତାହେଲେ ବାଟିକ୍ୱା ଲୋଆ ଏୟାରପୋର୍ଟକୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭାବେ କିଏ ଏବେ ଡେଭଲପ୍ କରୁଛି? ନା ଶ୍ରୀଲଙ୍କା ଏବେ ଡେଭଲପ୍ କରୁଛି। କୋନେରୁ ହମ୍ପି ଇଜ୍ ଆସୋସିଏଟେଡ୍ ୱିଥ୍ ହ୍ୱିଚ୍ ଅଫ୍ ଦି ଫଲୋଇଂ ସ୍ପୋର୍ଟସ୍? ନା କୋନେରୁ ହମ୍ପି ଚେସ୍ ଖେଳନ୍ତି। ତାହେଲେ ଯଦି ଭିଡ଼ିଓ ଭଲ ଲାଗିଥିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।